କୋକସରା ବ୍ଲକ ଆମପାଣି ଧାନମଣ୍ଡିଠାରେ ବିର୍ସା ଆମ୍ବେଦକର ଫୁଲେ ସଚେତନ ସଂଗଠନ ପକ୍ଷରୁ 76ତମ ସମ୍ବିଧାନ ଦିବସ ପାଳିତ ହୋଇଛି। ସଂଘର ରାଜ୍ୟ ସମ୍ପାଦକ ଦିଶାନ୍ତ ବେଶ୍ରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ ଶତାଧିକ ବୁଦ୍ଧିଜୀବୀ, ସଚେତନ ନାଗରିକ, କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏ କର୍ମରେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ପକ୍ଷରୁ ଏକ ସମ୍ବିଧାନ ସଚେତନ ରଥ ଆମପାଣିଠାରେ ପହଞ୍ଚିଥିଲା। ବୁଢ଼ାରଜା ହାଇସ୍କୁଲ ଏବଂ ଏସ୍ଏସ୍ଟି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀମାନେ ଉପସ୍ଥିତ ରହି ରଥଟିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିଥିଲେ। ପରେ ପରେ ରଥଟି ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା। ଅବସରପ୍ରାପ୍ତ ପ୍ରିନ୍ସିପାଲ ଗୋବର୍ଦ୍ଧନ ବାଗଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଏମ୍ବିଏମ୍ଏମ୍ର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ ସଭାପତି ଯତୀନ୍ଦ୍ର କର, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦିଗାମ୍ବର ଦୁରିଆ, କିଶୋର ପଟେଲ, ପ୍ରିନ୍ସିପାଲ ଜୟପାଲ, ଶିକ୍ଷାବିତ୍ ସତ୍ୟବାନ ପାଣିଗ୍ରାହୀ, ଚୂଡ଼ାମଣି ମହାନନ୍ଦ, ରମଣୀ ଦୁରିଆ, ଏସ୍ ସୁଜାତା, ସ୍ନେହଲତା ଦୁଗ୍ରା, ବୈଦେହୀ ବେଣୁପାଣି, ଅଭିଜିତ କର, ପଙ୍କଜ ବାଗ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବକ୍ତାମାନେ ସମ୍ବିଧାନ ନିର୍ମାଣ ଏବଂ ସମ୍ବିଧାନ କାର୍ଯ୍ୟକାରିତା ଉପରେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରି ନିଜ ହକ୍ ଅଧିକାର ପାଇଁ ସମସ୍ତେ ସଚେତନ ରହିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଟିକିଚନ୍ଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ ରୁକ୍ମଣୀ ବାଣୁଆ, ୱାର୍ଡ ସଭ୍ୟ ନୃପରାଜ ନାୟକ, ହରି ରାଉତ, କେଶବ ବେଣୁପାଣି, ଦୟାନିଧି ନାୟକ, ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏ କ୍ରମରେ ବଡ଼ପଡ଼ାଗୁଡ଼ା ପଞ୍ଚାୟତରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ସମ୍ବିଧାନ ସଚେତନ ରଥ ପହଞ୍ଚି ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। Bureau report, news gallery TV.